ପଇସା ମାଗିଥିଲେ ମୁଁ ପଇସା ଦେଇପାରିନଥିଲି ପାଞ୍ଚ ହଜାର ମାଗିଥିଲେ ମୁଁ ଦେଇପାରିନଥିଲି ନ ଦେଇପାରିଲା ତାର ବାପାଙ୍କର ବି ତାପରେ ଯାଇ ସରପଞ୍ଚ ବି ଦେଖା କରିଥିଲି କହିଲି ନାଇଁ ହବ ତମର ଆଉ ଆସିନି ଆସିବ ପଛରେ ପ୍ରାକୃତିକ ବିପର୍ଯ୍ୟୟକୁ ଆଉ ନାହିଁ ଡର ମୁଣ୍ଡ ଉପରେ ଅଛି ପକ୍କା ଘର ସରକାରଙ୍କ ଏହି ସ୍ଲୋଗାନର ସତ ପଦାକୁ ଆଣିଲା ବନ୍ୟା ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ପନ୍ତୁରୀ ଗାଁର ସଞ୍ଜୟ ଲେଙ୍କା ଲଗାଣ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ପାଇଁ ପରିବାରର ଚାରି ଜଣ ସଦସ୍ୟ ଦୟନୀୟ ସ୍ଥିତିରେ ରହିଛନ୍ତି କୌଣସି ସମୟରେ ବି ଭୁଶୁଡ଼ି ଯାଇପାରେ ଘରର କାନ୍ଥ ଆଉ କିଛି ଉପାୟ ନଥିବାରୁ ଜୀବନକୁ ପାଣି ଛଡ଼ାଇ ଏହି ଭଙ୍ଗା ରୁଜା ଘରେ ରହୁଛନ୍ତି ସଞ୍ଜୟଙ୍କ ପରିବାର ଏହି ଲଗାଣ ବର୍ଷାରେ ଦୁଇ ବଖରା ଚାଳ ଘର ଭାଙ୍ଗି ଯାଇଛି ଖାଲି ସଞ୍ଜୟଙ୍କ ଘର ନୁହେଁ ଗାଁର ରମେଶ ଚନ୍ଦ୍ର ଦାସ କୁଳମଣି ଦାସ ସୁକଦେବ ଦାସଙ୍କ ଘର ମଧ୍ୟ ଭାଙ୍ଗି ଯାଉଛି ଆଉ ଇଏ ହେଉଛି ବାସ୍ତବତା ରାଜ୍ୟରେ କଚ୍ଚା ଘର ଥିବା ଏମିତି ହଜାର ହଜାର ଲୋକଙ୍କ ଘର ବନ୍ୟାରେ ଭାଙ୍ଗି ଗଲାଣି ଚାଷ ସାଙ୍ଗକୁ ବନ୍ୟା ଧୋଇ ନେଇଛି ବାସ ଇନ୍ଦିରାବାସୀ ଘର ମିଳୁନି ଆଉ ମୁଁ ଛୋଟ ଲୋକ ଆଉ ମୁଁ ନିକଟ ଲୋକ ମୋର ଏଇଆ ମିଳୁନି ଆଉ ଘର ମାରୁଛି ରହିପାରୁନି ଆମେ ପଦାର ରହିଲୁ ଆଉ କ'ଣ କରିବୁ ଆର୍ଆଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି କି ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି ୱାର୍ଡ଼ ମେମ୍ବର କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କାଲି ଆମ ମୋ ହଜବେଣ୍ଡ ଗାଁର ଦୁଇ ଜଣ ଲୋକଙ୍କୁ ଡାକି ଦେଖେଇଥିଲେ ତ ଗାଁର ଦୁଇ ଜଣ ଲୋକ କହିଲେ କି ସରପଞ୍ଚକୁ ଡାକ କିମ୍ବା କୁହ ଆମେ ବି କହିଛୁ ଏପର୍ଯ୍ୟନ୍ତ ତାଙ୍କର କେହି ନାହାନ୍ତି ଦେଖା ଜାଗା ନାହିଁ 2014 ମସିହାରେ ବିଜେଡି ନିଜ ଇସ୍ତାହାରରେ କହିଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର ତାହା ତ ହେଲା ନାହିଁ ବରଂ ଫନି ବେଳେ ସରକାରଙ୍କ ମିଛ ପଦାକୁ ଆସିଲା 5 ଲକ୍ଷରୁ ଅଧିକ ଘର ଭାଙ୍ଗିଥିବା କଥା କହିଲେ ସରକାର ଏଥିପାଇଁ କେନ୍ଦ୍ରକୁ ମାଗିଲେ ସହାୟତା ଆଉ ଏବେ ପୁଣି ଏହି ଲଗାଣ ବର୍ଷାରେ ହୋଇଥିବା ବନ୍ୟା ସରକାରଙ୍କର ମିଛର ପର୍ଦ୍ଦାଫାସ କରିଛି ଆମ କଥା କେହି ଦୁଃଖ ସୁଖ କେହି ବୁଝନ୍ତି ଗଭର୍ଣ୍ଣମେଣ୍ଟ ବି ଶୁଣୁନାହିଁ ସରପଞ୍ଚ ଅନବରି ଶୁଣୁନି କରିବା କାହାକୁ ଆମେ କାହାକୁ କହିବା କିଛି କୁହ ପଦେ ଆପଣମାନେ ଆସିଲେ ବି ତ ଆମେ ଦୁଃଖ ଶୁଣୁଛନ୍ତି ଆମେ ତମ କଥାରେ କହିଲେ ପକାର ହେଇଥିଲେ ଆମର ଗୋଟେ ଉପରେ ରହିପାରିଥାନ୍ତେ ଗୋଟେ ଶାନ୍ତିର ଛୁଆପିଲା ନେଇକି ବା ଗୋରୁ ଗାଈ ନେଇକି ଟିକେ ଶାନ୍ତିଟି ରହିପାରନ୍ତେ ତା ବି ତ ନାହିଁ କରିବା କିଛି କୁହ ସରକାର କହୁଛନ୍ତି 26 ଲକ୍ଷ ଲୋକଙ୍କର ପକ୍କା ଘର ହୋଇସାରିଲାଣି ଯଦି ଗରିବଙ୍କୁ ପକ୍କା ଘର ମିଳିସାରିଛି ତାହେଲେ ଏମାନେ ସବୁ କିଏ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିକଟରେ ଏହାର ହିସାବ ଅଛି କି ଏମାନେ କ'ଣ ଗରିବ ତାଲିକାରେ ଆସୁନାହାନ୍ତି ସରକାର କେଉଁ ମାନଦଣ୍ଡ ଆଧାରରେ ଚୟନ କରୁଛନ୍ତି ହିତାଧିକାରୀ କେନ୍ଦ୍ରାପଡ଼ାରୁ ଦିବ୍ୟତୀ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍